ପୁଣି ଦେଖିବା ସେ ବୃଷ୍ଟି ଚଳନ 1/6/2026 ସୋମବାର, ସୋମବାର ଦିନ ରାତ୍ରି 1:48 ସମୟରେ ବୃହସ୍ପତି ମହାଗ୍ରହ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକୁ ସଞ୍ଚାର କରିବେ। କ'ଣ ସେ ଫଳ ଦେବେ ନା, ଆମର ଯେଉଁ କନ୍ୟା ରାଶିର ଭାଇ ଭଉଣୀମାନେ ରହିଲେ, 12/6, 13/6, 14/6, ତାଙ୍କର ବୃହସ୍ପତି କ'ଣ ଫଳ ପ୍ରଦାନ କରିବେ? କନ୍ୟା ରାଶି ଓ କନ୍ୟା ଲଗ୍ନର ବୃହସ୍ପତି ହେଲେ ଚତୁର୍ଥାଧିପତି ଓ ସପ୍ତମାଧିପତି। ଯେଉଁ ଭାଇ ଭଉଣୀର କନ୍ୟା ରାଶି ହେଇଥିବ ବା କନ୍ୟା ଲଗ୍ନ ହେଇଥିବ, ତାଙ୍କର ବୃହସ୍ପତି ହେଲେ ଚତୁର୍ଥାଧିପତି ଓ ସପ୍ତମାଧିପତି, ଲାଇଫ୍ ଟାଇମ୍ ଗଲା। ସିଏ କ'ଣ କରିବେ ନା, ବୃହସ୍ପତି ହେଲେ ଏକାଦଶ, ବହୁତ ସୁଫଳ ଆସୁଛି। କନ୍ୟା ରାଶିରେ ବୃହସ୍ପତି ଏକାଦଶ, ଗୁରୁ ଶୁଦ୍ଧି ବି ଅଛି। ପ୍ରତ୍ୟେକ କାର୍ଯ୍ୟ ପାଇଁ, ଘର କରିବା ପାଇଁ, ଯଜ୍ଞ କରିବା ପାଇଁ, ବିବାହ ପାଇଁ, ଗୋଟେ ଗାଡ଼ି କିଣିବା ପାଇଁ, ଜାଗା କିଣିବା ପାଇଁ, ସବୁ ଗୁରୁ ଶୁଦ୍ଧି ପୁରା ରହିବ, କିଛି ଅସୁବିଧା ନାହିଁ। ସର୍ବ ଫଳ ଆସିବ ଏକାଦଶ ବୃହସ୍ପତିରେ। ଦୃଷ୍ଟି ଦେଖିବା, ପଞ୍ଚମ ଦୃଷ୍ଟି ତୃତୀୟ ସ୍ଥାନ ବିଛା ରାଶି ମଙ୍ଗଳ କ୍ଷେତ୍ରକୁ। ସାନ ଭାଇ, ସାନ ଶାଳୀ ବା ଶଳା, ଏମାନଙ୍କର ବହୁତ ଶୁଭ ହେବ। ଏମାନଙ୍କର ସମ୍ପର୍କ ଉତ୍ତମ ରହିବ। ଏମାନେ ଘରକୁ ଯିବା ଆସିବା କରିପାରନ୍ତି ବା ସାନ ସାନ ପିଲାଙ୍କୁ ଆପଣ ବହୁତ ଭଲ ପାଇବେ। ତାଙ୍କୁ କିଛି ଖାଦ୍ୟ ବି ଦିଅନ୍ତୁ। ଏସବୁ ଜିନିଷ ରହିଛି ବୃହସ୍ପତିର ଫଳ, ଦୃଷ୍ଟି ଫଳ। ସପ୍ତମ ଦୃଷ୍ଟି ପଞ୍ଚମ ସ୍ଥାନ ଶନି କ୍ଷେତ୍ର ମକର ରାଶିକୁ। ପିଲାଙ୍କର ସବୁପ୍ରକାର ଭଲ, ଉଚ୍ଚ ବିଦ୍ୟା ପିଲାମାନେ ପଢ଼ିବେ। ପିଲାମାନେ ଯେ ଦୁଷ୍ଟ ହେଉଥିବେ, ସେ ଶାନ୍ତ ହେବେ। ପିଲାମାନେ ବାପା ମାଆଙ୍କ କଥା ମାନିବେ, ବିଦେଶ ଗମନ କରିବେ। ପିଲାମାନେ କର୍ମରେ ମନ ଦେବେ। ପିଲାମାନେ ସବୁ ଆୱାର୍ଡ଼ ପାଇବେ। ଆପଣମାନଙ୍କର କନ୍ୟା ରାଶି, ପିଲାମାନଙ୍କର ଯେଉଁ ରାଶି ହେଉ, ଏମାନେ ଆୱାର୍ଡ଼ ପାଇବେ। କାହିଁକିନା ସନ୍ତାନ ଯୋଗୁଁ ବୃହସ୍ପତି ଦୃଷ୍ଟି ନିଚ ସେଠି ହେଲେ ବି ଫଳ ଆସିବ। ନବମ ଦୃଷ୍ଟି ସପ୍ତମ ସ୍ଥାନ ମୀନ ରାଶି ନିଜ କ୍ଷେତ୍ର ବା ଗୁରୁ କ୍ଷେତ୍ରକୁ ଗୁରୁ ଦେଖୁଛନ୍ତି। ବିବାହ ଯୋଗ ରହିଛି, ଦାମ୍ପତ୍ୟ ସୁଖ ରହିଛି, ବିଦେଶରୁ କିଛି ଶୁଭଫଳ ଆସିବା ରହିଛି, ନୂତନ ସାଙ୍ଗ ସୃଷ୍ଟି ହେବେ। ବ୍ୟବସାୟ ନୂତନ ବି ଆରମ୍ଭ କରନ୍ତୁ, କିଛି ଅସୁବିଧା ନାହିଁ। କରନ୍ତୁ ବ୍ୟବସାୟ, କିଛି ଅସୁବିଧା ନାହିଁ। ସପ୍ତମାଧିପତି ସପ୍ତମ, ଯଦି ସ୍ତ୍ରୀର ସ୍ୱାସ୍ଥ୍ୟ ଖରାପ ଥିବ, ଏଇ ଯେଉଁ 4 ମାସ ଭିତରେ ସ୍ୱାସ୍ଥ୍ୟ ଠିକ୍ ରହିବ। ଯଦି ସାଙ୍ଗ ବିରୋଧ ହୋଇଥିବେ, ସାଙ୍ଗ ପାଖକୁ ଆସିବେ। ଯଦି ବିଦେଶ ଯିବାକୁ ଅଛି, ବାରମ୍ବାର ଭିସା ଦେଉନାହାନ୍ତି କି ଅସୁବିଧା ହେଉଛି, ସେଇଟା ବି ହେଇଯିବ। ଏସବୁ ଜିନିଷ ରହିଛି, ବହୁତ ବଢ଼ିଆ ରହିଛି। ପ୍ରତିକାର କିଛି ଆବଶ୍ୟକ ନାହିଁ। ଅନ୍ୟ ନାମ ଗୁରୁଙ୍କର ହେଲା କ'ଣ ନା ଜୀବ, ସୁରମନ୍ତ୍ରୀ, ସୁରାଚାର୍ଯ୍ୟ, ଗୁରୁ, ଅଙ୍ଗିରା, ସୁରୀ, ବାଗୀଶ, ବଚସାପତି। ବୃହସ୍ପତିଙ୍କର ଏତିକି ନାମ ରହିଛି। ଫେର ଦେଖିବା ପରବର୍ତ୍ତୀ ରାଶି।